শীত আসিছি সজ সকালর কান ফুল ভে নাই, শীত আসিছি সজ সকালর কান ফুল ভে নাই, শীত আসিছি কুকুড়ি পিঠিরে ধান বিল ছুঁই ছুঁই, শীত আসিছি কল খরার ছুটি চিতা আঙ্কি দেই, শীত আসিছি কল খরার ছুটি চিতা আঙ্কি দেই, শীত আসিছি আম শহরকু অজনা অতিথি হেই। হ্যাঁ ফ্রেন্ডস, সেই শীত সন্ধ্যার এই গোধূলি লগ্নরে যুববাণীর এই সুজনী পাখুরেকু সাদরে স্বাগত আপনমানঙ্কু। তু জনরু আনিছু জোসনা তো মুহ পাই, তু ফুলরু আনিছু বাসনা তো দেহ পাই, তু রাতিঠু আনিছু কলা তো কেশ পাই, তু মতিঠু আনিছু রঙ্গ তো হস পাই। শ্রোতা বন্ধু, আপনার নিশ্চিত ভাবে মো সহিত একমত হবে যে বড় মানকর আশীর্বাদরে ছোট সুখী হুয়ে, সমর্থর সহযোগে অসমর্থ সাহস পায়, আউ আনন্দময় প্রভুঙ্কর সহানুভূতি আনন্দাতুর মনুষ্যর সকল দুঃখ দূর করে। হ্যাঁ ফ্রেন্ডস, সেই প্রভু তো বড়র আধার, তেমন আমার মনকু তাঙ্কঠারে যোড়ি দেবা, আউ আপনি দেখিবে তাপরে আমি নিশ্চয় বলবান হবা, সে পুনি দয়া সাগর, তাঙ্কর অসীম দয়ারু একাগ্র মনরে ধ্যান কলে আমি পুনি ধীরে ধীরে নিশ্চয় আউ অসহায় প্রতি দয়ালু হেই পাইবা। তেবে ফ্রেন্ডস, আজির এই অনুচিন্তা সহ আরম্ভ করুছু এ মাসর অর্থাৎ এ বর্ষর শেষ সৃজনী পৃষ্ঠ। চিচিমিকি তার ফুল তোলি আনিবি, হ্যাঁ কহিলে বেণীরে তো সজেই দেবি, চিচিমিকি তার ফুল তোলি আনিবি, কহিলে বেণীরে তো সজেই দেবি, রূপা জহ্নর তু চাঁদিনীটিয়ে তো পাই মো মন পাগল হুয়ে, মো নিদরে মো সপনে তোতে লুচেই দেবি, হ্যাঁ কহিলে করি তোতে ভাল পাইবি, চিকিমিকি তারা ফুল তোলি আনিবি, হ্যাঁ কহিলে বেড়িরে তো সজেই দেবি। এবে কিন্তু আপনকু ভারি ইচ্ছা হতো না ফ্রেন্ডস, যে এ মাসের সৃজনী বগিচারে কোন সব ফুল ফুটিছে খাস আপনমানক পাইন জানিবে নিশ্চয়। তবে স্মিতা, তুমি কহি দিও এ মাসের সৃজনী বগিচারে ফুটিতিবা ফুলমানক সম্পর্কে। হ্যাঁ হ্যাঁ ফ্রেন্ডস, এ মাসের সৃজনী বগিচারে প্রথমে ফুল হই ফুটিছে পর নিন্দা পতনর কারণ শীর্ষকরে সম্পাদকীয়, আর দ্বিতীয়রে রয়েছে মঞ্জুবালা মিশ্রঙ্কর গল্প অজনা বন্ধন, তাপরে রয়েছে আপনমানক কবিতা মানে চিঠিরে চিঠিরে আপনক কবিতা, আর রয়েছে আপনক মনকু ছুঁইগলা ভি সুন্দর সুন্দর গীত সব, আর এসবুকে নিয়ে সুন্দর মাটিয়া গুন্থি আপনক অগণারে সৃজনী, আর সৃজনীকে নিয়ে আমি আপনক ফ্রেন্ড মুসালেগ্রাম আমু স্মিতা কহিলে করি তোতে রানী করিবি, চিকিমিকি তারা ফুল তোলি আনিবি, কহিলে বেণীরে তো সজেই দেবি, তোর গোরি কজল ঝরণা টিয়ে, কজল ঝরণা টিয়ে ওঠ তলে থে ছোট হায়, কলা যাই দেলা কিয়ে, কলা যাই দেলা কিয়ে, প্রীতি সাগরে সমু কাটিয়ে দেখিনি তো পরি প্রেমে কাটিয়ে, মো প্রেমরে তো মনকু মু ভিজেই দেবি, হ্যাঁ কহিলে চাচ কটা সুজেই দেবি, হ্যাঁ চিকিমিকি তারা ফুল তোলি আনিবি, হ্যাঁ
कहिले बेणी रे तो सजी देवी रूपा चंद्र तू चांदनी तो पाई मो मन पागल हुए मो निदरे मो सपने तते लुचे देवी हाँ कहिले गोरी तते भल पाइबि चिचिमिकी तारा फूल तोड़ी आणबि हाँ कहिले बेणी रे तो सजेई देवी कहिले गोरी तते भल पाइबि थरे हाँ कहिले गोरी तते रानी करिबि सृजनीर प्रथम पाखुड़े संपादकीय श्रोताबंधु निंदुक तथा ईर्ष्याकु व्यक्ति निज भूल देखिबा परिवर्ते अन्यर दोष त्रुटि को ही देखिथांदे निजकु देखिबा ओ जानिबा पई जेउ दर्पणटी अछि ताहा होछि अंतर्दृष्टि निंदुक छिद्रनेसी व्यक्ति मानकर अंतर्दृष्टि प्रायतः न थाए औ आपण तो जानिछन्ति फ्रेंड्स परनिंदा रे प्रशंसा नाही कि लाभ भी नाही तथापि माने अन्यर निंदा गाय बुलिथांदे एहा पतन को आमंत्रण करि आनी थाए पर निंदाकारी बुझि रखिबा उचित जे तांकर खाली इहलोक नहे परलोक मध्ये नष्ट होई जाय थाए कारण एहा अत्यंत निकृष्ट गुण प्राचीन काल रे बलासुर नामक जने असुर थिला आसुरिक प्रवृत्ति हेतु से सर्वदा अपरर निंदा करूथिला अपरर महत् कार्यरे मध्ये से दोष देखुथिला छिद्र नेषण प्रवृत्ति तकु अधम करि देथिला दुष्ट ओ कुप्रवृत्ति वशतः देवता तथा साधु मानक मध्ये से निंदा करूथिला सेमानक प्रति असूया भाव रखुथिला असूया वशतः से चोरजदी निम्न कर्मरे मध्ये लिप्त रहिला देवदेवीक ईर्ष्या कला इंद्र आय देवता वैभव देखी से ईर्ष्यार जलिला देवता मानक से निजू हीनमणि से आज्ञावह कर रखा चाहिला प्रत्यक्ष युद्ध करार साहस बड़ासुर ना कारण साधारणतः निंदुक मानक पाखे आत्मविश्वास अभाव थाए सर्वदा से शंकित तथा भयभीत होती तार दुष्ट बुद्धि से भाविने देवता मानक मुख्य संपत्ति होनु एवत्व निहित अच्छी जदि ए संपद रहिबो नाही तेबे देवता मानक सत्ता मध्ये रहिबो नाही एई कथा को विचार करी से अपहरण करिनेबा पे स्थिर कला दिने देवलकरु धेनु अपहरण करियाणी से एक गुंफा भितर लुचाई रखिला इंद्र जेतेबेले बलासुरर एही कुकार्य संपर्क रे जानिबाकु पाइले सेतेबेले से देवगुरु बृहस्पतिंक सह परामर्श कले बृहस्पति परामर्श देले जे देवगणक सह जाई अपहृत संपद को उद्धार करिबा सह बलासुरर एभळी हीन कार्य निमन्ते ताकु कोठर शास्ति देबाकु बृहस्पतिंक परामर्श अनुसार इंद्र बलासुर को युद्ध रे परास्त करी हत्या कले परनिंदरे रत बलासुर चौर्य वृत्ति को आदरी नै शेषरे मरिला एहार तात्पर्य हला सकल प्रकारर असत कर्मर परिणाम आदो शुभंकर नुहे असूया परनिंदा छिद्रन्वेषण सबु प्रकार नीतिहीन कार्य अनुप्रेरित करिथाय ओ शेषरे मृत्यु को वरण करिथाय एसब होला दुष्ट बुद्धिर प्रतीक आत्मकल्याणकारी तथा बुद्धिमान व्यक्ति एही कारणर परर कुत्सारटना अपजस प्रचार ईर्ष्या ठारु दूरर रही सत्कर्म करिबा उचित तेणु फ्रेंड्स आपणक जीववाणी आपणक ठारु निश्चय एही कथा आशा करिबो जे आपण परर कुत्सारटना अपजस प्रचार ओ ईर्ष्या ठारु दूरर रही सर्वदा सत्कर्म करि चलिबे कहिले चांदकु आनी करि देबी तो मथार चंदन बिंदु कहिले निदरे तोर सबु राति झरे मने मने भावी मो बाणिका बधु बाणिका बधु बाणिका बधु बाणिका बधु
ପିଲା ପିଲା ଦିନ କିଏ ମାଗେ ତାରା ଜହ୍ନ କିଏ ମାଗେ କଣ୍ଠି ହେଲେ ମୋ ଆଖିରେ ରହିଛୁ ଏକା ତୁ ଆଉ କିଛି ମାଗି ନାହିଁ ଦିନ କିଏ ମାଗେ ତାରା ଜନ କିଏ ମାଗେ କଣ୍ଢେଇ ହେଲେ ମୋ ଆଖିରେ ରହିଛୁ ଏକା ତୁ ଆଉ କିଛି ମାଗି ନାହିଁ ଦୋଷ ଦବୁନି ତୁ ମତେ ମୁଁ ବଦଳିନି ସତେ ମୋ ଆଖିରେ ଯାଏ ତୁ ହୃଦୟର ସମ୍ପର୍କଟା ନା ନଥିବା ସମ୍ପର୍କଟିଏ ପାଲଟି ଗଲା ପରେ ହିଁ ହୃଦୟର ସମ୍ପର୍କଟା ନା ନଥିବା ସମ୍ପର୍କଟିଏ ପାଲଟି ଗଲା ପରେ ହିଁ ସବୁ ଅଙ୍କର ଭାଗଶେଷ ବଳି ପଡ଼େ ଅଧିକାର୍ତ୍ତକ ହଜିଯାଏ ସବୁ ଅଙ୍କର ଭାଗଶେଷ ବଳି ପଡ଼େ ଅଧିକାର୍ତ୍ତକ ହଜିଯାଏ ଅନୁଭବ ସବୁ ଲିଭିଯାଏ ସ୍ମୃତି ହୋଇଯାଏ ସବୁ ମିଠା ମିଠା ଆତ୍ମୀୟତା ସତରେ ଶ୍ରୋତା ବନ୍ଧୁ ସମ୍ପର୍କ ଏକ ଏମିତି ଶବ୍ଦ ଯିଏକି ଅଜଣା ବ୍ୟକ୍ତିଙ୍କ ମଧ୍ୟରେ ସୃଷ୍ଟି କରିପାରେ ଅତୁଟ ବନ୍ଧନ ଆମ ଘରେ ଗେଲେ ଗେଲେ କହିଥିଲେ ବହୁ କରିବେ ତତେ ସେମିଛ ଗେଲ ମୋ ଜୀବନ ସାଜିଛି ଭୁଲି ପାରୁନି ମୁଁ ସତେ ଛୋଟବେଳେ ଆମ ଘରେ ଗେଲେ ଗେଲେ କହିଥିଲେ ବହୁ କରିବେ ତତେ ସେମିଛ ଗେଲ ମୋ ଜୀବନ ସାଜିଛି ପାରୁନି ମୁଁ ସତେ କେତେ କରୁଛୁ ଗୁମାନ ଫେରେଇ ଦେ ମୋ ପିଲାଦିନ ପୁଣି ଥରେ ହେଇଯାମ ବାଳିକା ବଧୁ ବାଳିକା ବଧୁ ବାଳିକା ବଧୁ ବାଳିକା ବଧୁ ଦେବୀ ତୋମଧର ଚନ୍ଦନ ବିନ୍ଦୁ କହିଲେ ନିଦରେ ତୋର ସବୁ ରାତି ଝରେ ବି ପୂର୍ଣ୍ଣମିନ୍ଦୁ ଭୁଲ ବୁଝିବୁନି ମତେ ପିଲାଟି ଦିନରୁ ତତେ ବାଳିକା ବଧୁ ବାଳିକା ବଧୁ ବାଳିକା ବଧୁ ବାଳିକା ବଧୁ ବାଳିକା ବଧୁ ରାସ୍ତା କଡ଼ର ମଣିଷ ମୁଁ ରାସ୍ତା କଡ଼ର ମଣିଷ ମୁଁ ଫୁଟ୍ପାଥରେ ମୋ ଜୀବନ ରାସ୍ତା କଡ଼ର ମଣିଷ ମୁଁ ଫୁଟ୍ପାଥରେ ମୋ ଜୀବନ ଓଳିଏ ଖାଇବାକୁ ମିଳିଲେ ଆର ଓଳିକୁ ଉଖାଡ଼ା ଉପାସ କାହାକୁ ବା କହିବି କାହାକୁ ବା କହିବି କହିଲେ ବା ଶୁଣିବ କିଏ ମୁଁ ପରା ରାସ୍ତା କଡ଼ର ମଣିଷ ମୁଁ ପରା ରାସ୍ତା କଡ଼ର ମଣିଷ ଫୁଟ୍ପାଥରେ ମୋ ଜୀବନ ଶ୍ରୋତାବନ୍ଧୁ ଆସନ୍ତୁ ଆଜିର ସୃଜନୀରେ ଶୁଣିବା ଏଇ ଫୁଟ୍ପାଥରେ ବଢ଼ୁଥିବା ରାସ୍ତା କଡ଼ରେ ବଞ୍ଚୁଥିବା ମଣିଷର ଜୀବନ ସମ୍ପର୍କରେ ଗଳ୍ପ ଅଜଣା ବନ୍ଧନ ଗାଳ୍ପିକା ମଞ୍ଜୁବାଳା ମିଶ୍ର ଝଣ ଝଣ ଶବ୍ଦ କରି ବାସନ ସବୁ ଖସିପଡ଼ିଲା ରାଜୁହାତରୁ ଦୌଡ଼ି ଆସିଲେ ହୋଟେଲ ମାଲିକ ଜଗଦୀଶ ବାବୁ ଗାଳି ପରେ ଗାଳି ବର୍ଷଣ ହୋଇ ଚାଲିଲା ବିଚାର ରାଜୁ ଉପରେ ତାର ବା ଦୋଷ କ'ଣ ସକାଳ ପହରୁ ତ ସେ ଏଠାରେ ଖଟୁଛି ଛକ ଉପରେ ହୋଟେଲ ଥିବାରୁ ଅନେକ ଗ୍ରାହକଙ୍କ ଭିଡ଼ ଅଠି ଅଇଁଠା ବାସନ ମାଜି ମାଜି ସେ ଖାଇବାକୁ ବି ଫୁରସତ ପାଇନି ଦୁଇଟା ବେଳେ ଭିଡ଼ କମିଯିବାରୁ ଏଇ ଶେଷ ବାସନ ତକ ମାଜି ସେ ଖାଇବାକୁ ଯାଇଥାନ୍ତା ମାତ୍ର ତରତର ହୋଇ ଆସୁ ଆସୁ ଗୋଟିଏ ଟେବୁଲ ସହିତ ଧକ୍କା ଲାଗିଗଲା ଏବଂ ହାତରୁ ସବୁ ବାସନ ପଡ଼ିଗଲା ଜଗଦୀଶ ବାବୁ କିନ୍ତୁ କହି ଚାଲିଥିଲେ ଏଇଟା ଦ୍ୱାରା କିଛି କାମ ହେବନି ରାସ୍ତାରେ ବୁଲି ବୁଲି ଭିକ ମାଗୁଥିଲା
ଦୟାକରି ଏଠି ରଖିବାରୁ ୟାର ମନ ବଢ଼ିଯାଇଛି। ଖାଇଲା ବେଳକୁ ତ ଠିକ୍ ଖାଉଛି, କାମରେ ଏତେ ଢିଲା କାହିଁକି ନା, କାଲି ୟାକୁ ବାହାର କରି ନୂଆ ପିଲା ରଖିବି। ଦୌଡ଼ି ଯାଇ ଗଡ଼ ତଳେ ପଡ଼ିଗଲା ରାଜୁ। କାନ୍ଦି କାନ୍ଦି କହିଲା, ନାଇଁ ବାବୁ ମୋତେ ତଡ଼ି ଦିଅନ୍ତୁନି, ମୁଁ କୁଆଡ଼େ ଯିବି, ମୋତେ ଦୟା କରନ୍ତୁ ବାବୁ। ରାଜୁ କଥା ବାବୁଙ୍କର ହୃଦୟ ଭିତରକୁ କେତେ ଗଲା ସେ କଥା ସେ ଜାଣନ୍ତି, କିନ୍ତୁ ତାଙ୍କ ମୁହଁର ଭଙ୍ଗୀରେ କୌଣସି ପରିବର୍ତ୍ତନ ଦେଖାଦେଲାନି। ସେପରି କଠୋର କଣ୍ଠରେ ସେ କହିଉଠିଲେ, ଯା ଯା ଖାଇବୁ ଯା। ତଳେ ପଡ଼ିଯାଇଥିବା ବାସନ ଗୁଡ଼ିକୁ ଉଠାଇ ଧୀରେ ଧୀରେ ନେଇ ଯଥାସ୍ଥାନରେ ରଖି ଖାଇବା ପାଇଁ ଥାଳି ନେଇ ଆସିଲା। ଭୋକରେ ପେଟ ଜଳି ଯାଉଥାଏ, ତରତର ହୋଇ ଭାତ ଗୁଣ୍ଡାଏ ପାଟିରେ ଭର୍ତ୍ତି କରିବାକୁ ଗଲାବେଳକୁ ହଠାତ୍ କାହାର କାନ୍ଦଳାର ସ୍ୱର ସେ ଶୁଣିପାରିଲା। ହାତ ଅଟକିଗଲା ମୁହଁ ପାଖରେ, କିଏ କାନ୍ଦୁଛି, କେତେ କରୁଣ ସେ ସ୍ୱର। ଓହ ଭୀଷଣ ଭକ, ପ୍ରଥମେ ନିଜ ପେଟ ପୁରିଯାଉ, ତାପରେ ଆଉ କାହା କଥା ବୁଝିବା। ଖାଇବାକୁ ଆରମ୍ଭ କଲା ସେ, ଆରେ କାନ୍ଦଣା କ'ଣ ବନ୍ଦ ହୋଇନି, ମନେ ମନେ ହସିଲା, କେତେ ବୋକା ସେ, ଏତିକି ଜାଣିପାରୁନି, ଏଠି ଯେତେ ଜୋରରେ ଚିତ୍କାର କରି କାନ୍ଦିଲେ ବି କେହି ପଦେ ସହାନୁଭୂତିର ଭାଷା ବି କହିବେନି, ଭୋକରେ ଆଉଟୁ ପାଉଟୁ ହେଲେ ବି କେହି ମୁଠେ ଖାଇବାକୁ ବି ଦେବେନି। ହଁ ତାର ଠିକ୍ ମନେ ପଡ଼ୁଛି, ସେ ଯେତେବେଳେ ସ୍କୁଲ ଯାଉଥିଲା ସେଠାରେ ଜଣେ ଶିକ୍ଷକ କହିଥିଲେ, ଆଗରୁ ଏ ଦେଶରେ ଜଣେ ଲୋକ ଥିଲେ ଯିଏକି ନିଜ ଭାତ ଥାଳିକୁ ଆଣି ଭୋକ ଉପାସରେ ଥିବା ଶିଶୁମାନଙ୍କୁ ଖୁଆଇ ଦେଉଥିଲେ, ସେ କାଳେ ଅନ୍ୟର ଦୁଃଖ ଦେଇ କାନ୍ଦି ପକାଉଥିଲେ। ସତ ଚେଷ୍ଟା କରି ତାଙ୍କ ନାଁଟା ମନେ ପକାଇ ପାରିଲାନି ରାଜୁ। ହଁ ହେଇଥିବ, ସେତେବେଳେ ଥିବେ, ଭଲ ହୋଇଛି ସେ ଆଜି ନାହାନ୍ତି, ନହେଲେ ଏବେ ଏତେ ଭିକାରୀ, ଏତେ ଅନାଥ ଶିଶୁ, କେତେ ଦରିଦ୍ର ଉପବାସରେ ରହିଛନ୍ତି, ସେ ମହାପୁରୁଷ କେତେ ଲୋକଙ୍କୁ ଖାଇବାକୁ ଦେଇ ସେମାନଙ୍କ ମୁହଁରେ ହସ ଫୁଟାଇ ପାରିଥାନ୍ତେ। ଖାଇସାରି ହାତ ଧୋଇଦେଲା ରାଜୁ, ହଠାତ୍ ଚମକି ପଡ଼ିଲା, ସେ କ'ଣ ଏପର୍ଯ୍ୟନ୍ତ କାନ୍ଦୁଛି, ନିଜକୁ ସମ୍ଭାଳି ପାରିଲାନି, ଦ୍ରୁତ ପଦରେ ବାହାରକୁ ବାହାରି ଆସିଲା। ସ୍ତବ୍ଧ ହୋଇ ଠିଆ ହୋଇ ରହିଲା ସେ, କ'ଣ ଦେଖୁଛି, ସାତ ଆଠ ବର୍ଷର ଝିଅଟିଏ ଗୋଟିଏ ପତ୍ର ଠୁଙ୍ଗା ଧରି ହୋଟେଲ ଦୁଆରେ ବସିଛି, ମୁଣ୍ଡବାଳେ ଫୁରୁ ଫୁରୁ, ଜନ୍ମରୁ ବୋଧ ହୁଏ ମୁଣ୍ଡରେ ତେଲ ବାଜିନି, ମଇଳା ଛିଣ୍ଡା ଫ୍ରକ୍ଟା ପିନ୍ଧିଛି, ବୁଲୁଥିବା ସମୟରେ ବୋଧ ହୁଏ କେଉଁ ବାବୁଆଣୀ ଦୟାକରି ତାଙ୍କ ଝିଅର ଛିଣ୍ଡା ଫ୍ରକ୍ଟା ତାଙ୍କୁ ଦେଇଛନ୍ତି। ଫ୍ରକ୍ର କଣାରେ ତା ପିଠି ପାଖ ଫଞ୍ଜର ହାଡ଼ ସବୁ ଦେଖାଯାଉଛି, ଆଖିରେ ଲାଞ୍ଚର ଭର୍ତ୍ତି, ସିଙ୍ଗାଣି ଆଉ ଲୁହରେ ମୁହଁ ତାର ପୁରିଯାଇଛି, ହାତ ଗୋଡ଼ କି ଅପରିଷ୍କାର, ତାକୁ ଦେଖିଲେ ମନେ ହେଉଛି ଅନେକ ଦିନ ହେବ ସେ ପ୍ରାୟ ପାଣି ପାଖକୁ ଯାଇନାହିଁ। ରାସ୍ତାରେ ଯାଉଥିବା ଲୋକମାନଙ୍କୁ ପତ୍ର ଠୁଙ୍ଗା ଦେଖାଇ କାନ୍ଦି କାନ୍ଦି କହୁଛି, ବାବୁ ଚାରିଦିନ ହେଲା ମୁଁ କିଛି ଖାଇନି, ମୋତେ କିଛି ଖାଇବାକୁ ଦିଅ। ବ୍ୟସ୍ତ ସହର ଭିତରେ ତା ଡାକ ଯେ କାହା କାନରେ ପଡ଼ୁନି ସେ କଥା ନୁହେଁ, ତେବେ ଲୋକମାନେ ଜାଣିଶୁଣି ତା ଆଡ଼େ ଚାହୁଁନଥାନ୍ତି, କେହି ତା ଆଡ଼କୁ ଘୃଣାର ଚାହାଣି ଫିଙ୍ଗି ଦେଇ ଚାଲିଯାଉଥାନ୍ତି। ରାଜୁ ଆଉ ଠିଆ ହୋଇପାରିଲାନି, ଦୌଡ଼ିଗଲା ସେ କୁନି ଝିଅଟି ପାଖକୁ, ନିଜ ଗାମୁଛାରେ ପୋଛିଦେଲା ତାର ଲୁହ ସିଙ୍ଗାଣି ସାଲୁବାଲୁ ମୁହଁଟିକୁ। ରାଜୁର ମନେ ପଡ଼ିଲା ଚାରି ପାଞ୍ଚ ବର୍ଷର ତଳର କଥା, ସେ ବି ଏମିତି ଘୁରି ବୁଲୁଥିଲା ଏକାକୀ, ଭୋକ ଉପାସରେ ରାସ୍ତା ଧାରରେ ବସି ବାବୁମାନଙ୍କୁ କେତେ ବିକଳରେ ଖାଇବାକୁ ମାଗୁଥିଲା, ସେତେବେଳେ ତା ମୁହଁରେ ବି ଲୁହ ସିଙ୍ଗାଣି ଭରପୁର ଥିଲା, କେତେ କଷ୍ଟ ସେ ଜୀବନ, ଆଜି ଠିକ୍ ତାରି ପରି ମଣିଷଟି ଭୋକରେ କାନ୍ଦୁଛି, ଆଉ ସେ ନିଜେ ତାହା ଶୁଣି ମଧ୍ୟ ନ ଶୁଣିଲା ପରି ଆନନ୍ଦରେ ନିଜ ପେଟକୁ ଶାନ୍ତି କରିବାରେ ଲାଗିଥିଲା। ନିଜ ଉପରେ ରାଗ ହେଲା ରାଜୁର, ଅନୁତାପ କଲା ନିଜ ଭୁଲ ପାଇଁ, ତା ଆଖିରୁ ବି କେତେବେଳେ ଲୁହ ଝରି ଆସିଛି ସେ ଜାଣିପାରିନି। ହଠାତ୍ ପ୍ରକୃତିତ ହେଲା ଝିଅଟିର ଡାକରେ, ବାବୁ ଦୁଇଟା ଖାଇବାକୁ ଦିଅ। ଦୌଡ଼ି ଯାଇ ମାଲିକକୁ ଅନୁରୋଧ କରି ଭାତ ତରକାରୀ ଆଣି ଢାଳିଦେଲା ପତ୍ର ଠୁଙ୍ଗାରେ, ଦ୍ରୁତ ବେଗରେ ଖାଇବା ଆରମ୍ଭ କଲା ଝିଅଟି, ଖାଇସାରି ପତ୍ର ଠୁଙ୍ଗାକୁ ଫିଙ୍ଗିଦେଲା ନଳା ଭିତରକୁ, ଧୀରେ ଧୀରେ ଠିଆ ହୋଇ ରାଜୁ ଆଡ଼କୁ ଚାହିଁଲା, ସେ ଚାହାଣିରେ ଭରିଥିଲା ଅନେକ କୃତଜ୍ଞତା ରାଜୁ ପାଇଁ। କିଛି ସମୟ ଠିଆ ହୋଇ ରହିଲା ସେ, ବୋଧହୁଏ ଭାବୁଥିଲା କେଉଁଆଡ଼େ ଯିବ, ବୁଲି ପଡ଼ି ଅନ୍ୟ ଦିଗରେ ଚାଲିବାକୁ ଆରମ୍ଭ କଲା। ଲକ୍ଷ୍ୟହୀନ ଜୀବନରେ ରାସ୍ତା ତ ଅନେକ, ଯେଉଁ ରାସ୍ତାରେ ଗଲେ ବି ଉପେକ୍ଷା ଲାଞ୍ଛନ ଛଡ଼ା ତାକୁ ଅବା ମିଳିବ କ'ଣ, ମୁଠେ ଖାଇବାକୁ ଦିଅ ଏଇତକ ଭାଷା ଛଡ଼ା ତାର ଅନ୍ୟ ଭାଷାର ଆବଶ୍ୟକତା ବା କ'ଣ। ଚୁପଚାପ ଠିଆ ହୋଇ ରାଜୁ ତାର ଯିବା ପଥକୁ ଚାହିଁଛି ଆଉ ଭାବୁଛି କୁଆଡ଼େ ଯିବ ସେ, ତାର ତ କେହି ନଥିବେ, ଠିକ୍ ତାରି ପରି ନିଆସରି ମଣିଷଟେ, ଏମିତି ବୁଲୁ ବୁଲୁ ଯଦି ଦିନେ ତାରି ପରି ସେ ମଧ୍ୟ ଦୁର୍ଘଟଣାର ଶିକାର ହୁଏ ନା, ଆଉ ଭାବିପାରିଲାନି ସିଏ। ମନେ ପଡ଼ିଲା ତାର ଚାରିଦିନ ନ ଖାଇ ନ ପିଇ ଚାଲିବାକୁ ଶକ୍ତି ନଥିଲା, ଟଳମଳ ଅବସ୍ଥାରେ ଚାଲୁ ଚାଲୁ ସାମ୍ନାରୁ ଆସୁଥିବା ଜଣେ ଭଦ୍ରଲୋକଙ୍କ କାର୍ ସହ ଧକ୍କା ଖାଇ ତଳେ ପଡ଼ିଗଲା। ପଡ଼ିଯାଇଥିବା ପିଲାଟିର ଅବସ୍ଥା ଦେଖିବା ପାଇଁ କାର୍ଟି ଅଟକି ନଥିଲା, ସେଠାରେ ଏହି ହୋଟେଲ ମାଲିକ ଉପସ୍ଥିତ ଥିଲେ, ଦୟା ପରବଶ ହୋଇ ତାକୁ ଡାକ୍ତରଖାନା ନେଇଗଲେ।
ଭଲ ଭାବରେ ଏଠି ଚାକିରି ମଧ୍ୟ ଦେଇଛନ୍ତି। ଦୟାଳୁ ମଣିଷଟେ ସେ, ଯଦି ସେ ନଥାନ୍ତେ ତେବେ ସେ କାର୍ ତଳେ ରାଜୁ ନାଁଟି ଅନେକ ଦିନରୁ ହଜିଯାଇଥାନ୍ତା। ଯଦି ସେମିତି କିଛି ଘଟଣା ଘଟିଯାଏ ଏ ଝିଅଟି ପାଇଁ, ଆଉ ଏମିତି ଦୟାଳୁ ବ୍ୟକ୍ତି କେହି ନଥାନ୍ତି, ତେବେ ନା ସେ ଏହା ହେବାକୁ ଦେବନି। ସେ ସିନା ସେଦିନର ମହାପୁରୁଷ ପରି ହୋଇପାରିବନି। ତେବେ ଗୋଟିଏ ଅସହାୟ ବାଳିକାର ଭାଇ ତ ହୋଇପାରିବ, ସେ ତ ରାସ୍ତାକଡ଼ର ମଣିଷ। ଏହି ରାସ୍ତାକଡ଼ର ସବୁ ମଣିଷ ତାର ନିଜର। କିଏ କହିଲା ସେ ଝିଅର କେହି ନାହାନ୍ତି? ତା ରାଜୁ ଭାଇ ତ ଅଛି। ହଁ, ତା ରାଜୁ ଭାଇ ଅଛି। ଦୌଡ଼ି ଯାଇ ଚାଲିଯାଉଥିବା ଝିଅଟିର ହାତ ଧରି ଆବଗରେ କହି ପକାଇଲା, ତୋ ରାଜୁ ଭାଇକୁ ଛାଡ଼ି ତୁ କୁଆଡ଼େ ଯାଉଛୁ? ତୁ କ'ଣ ମୋତେ ଚିହ୍ନିପାରୁନୁ? ମୁଁ ତ ରାଜୁ ଭାଇ, ଚାଲ ମୋ ପାଖରେ, ମୋ କୁଡ଼ିଆରେ ରହିବୁ। ଝିଅଟି ଅବିଶ୍ୱାସ ଏବଂ ଆଶ୍ଚର୍ଯ୍ୟରେ ଚାହିଁ ରହିଥିଲା ରାଜୁକୁ। ଶ୍ରୋତା ବନ୍ଧୁ, ଆପଣମାନେ ବି ଯଦି ଏମିତି ଗଳ୍ପ, କବିତା, ପ୍ରବନ୍ଧ ଲେଖାଲେଖି କରୁଛନ୍ତି ଏବଂ ଯୁବ ସାହିତ୍ୟ ପତ୍ରିକା ସୃଜନୀରେ ଅଂଶଗ୍ରହଣ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କର ଲେଖା ଆମ ପାଖକୁ ପଠାଇ ଦିଅନ୍ତୁ, କିମ୍ବା ନିଜେ ଆସି ପ୍ରତ୍ୟକ୍ଷ ଭାବରେ ଆମ କାର୍ଯ୍ୟକ୍ରମ ନିଷ୍ପାଦକଙ୍କ ସହିତ ଯୋଗାଯୋଗ କରନ୍ତୁ। ଶ୍ରୋତା ବନ୍ଧୁ, ସୃଜନୀର ପରବର୍ତ୍ତୀ ପୃଷ୍ଠାରେ ସ୍ଥାନ ପାଇଛି ଆପଣଙ୍କ କବିତା, ମାନେ ଚିଠିରେ ଚିଠିରେ ଆପଣଙ୍କ କବିତା। ଦେଖୁଛ ସ୍ମିତା, ଆମ ଫ୍ରେଣ୍ଡସ୍ ମାନେ ଯେଉଁମାନେ ଆମ କାର୍ଯ୍ୟକ୍ରମ ରେଗୁଲାର ଶୁଣୁଛନ୍ତି, ସେମାନେ କିପରି ଆମ କାର୍ଯ୍ୟକ୍ରମରୁ ଉତ୍ସାହିତ ହେଇକିନା ଅନୁପ୍ରାଣିତ ହେଇକିନା କବିତା ଲେଖୁଛନ୍ତି ଏବଂ ପଠାଉଛନ୍ତି ମଧ୍ୟ ଆମ କାର୍ଯ୍ୟକ୍ରମକୁ, ତେବେ ଆଜିର ସୃଜନୀ ପୃଷ୍ଠାରେ ସେମାନଙ୍କ କବିତା ପୁଣି ସାମିଲ କରିବା ଆମେ। ସାମିଲ କରିବା, ପ୍ରଥମେ ସେମାନଙ୍କୁ ଧନ୍ୟବାଦ ଦେଇ ଦେବା। ନିଶ୍ଚିତ ଭାବରେ, ଏତେ ସୁନ୍ଦର ସବୁ କବିତା ଲେଖିଥିବା ଯୋଗୁଁ ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ତରଫରୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ତାହେଲେ ସ୍ମିତା, ଦେଖ ସୃଜନୀ ପୃଷ୍ଠା ପାଇଁ ପ୍ରଥମ ଚିଠି କିଏ ଆଉ କୋଉଠୁ, ଚିଠି ତ ନୁହଁ, ପ୍ରଥମ କବିତା କବିତା କିଏ ଆଉ କୋଉଠୁ ଲେଖିଛନ୍ତି? ପ୍ରଥମ କବିତାଟି ଲେଖି ପଠାଇଛନ୍ତି କୃଷ୍ଣଚନ୍ଦ୍ର ପ୍ରଧାନ, ଝୁମ୍ପୁରା ଦୁର୍ଗାପୁରରୁ। ତାଙ୍କ କବିତାର ଶୀର୍ଷକ ହେଉଛି ଯଦି ଇଚ୍ଛା କରୁଥାଅ। ଯଦି ଇଚ୍ଛା କରୁଥାଅ, ଠିକ ଅଛି, ପଢିଛ ତାଙ୍କ କବିତା? ଯଦି ଇଚ୍ଛା କରୁଥାଅ ଜ୍ଞାନୀ ହେବାକୁ, ଗୁଡ଼ାଏ କଥାବାର୍ତ୍ତା କହିବା ଅଭ୍ୟାସ ଛାଡ଼। ଯଦି ଇଚ୍ଛା କରୁଥାଏ ଶିକ୍ଷକ ହେବାକୁ, ଭଲ ଛାତ୍ରଟିଏ ହେବାକୁ ଚେଷ୍ଟା କର। ଯଦି ଇଚ୍ଛା କରୁଥାଅ ଗାନ୍ଧୀ ହେବାକୁ, ଗୋଟିଏ ଗାଲରେ ଚାପୁଡ଼ା ଖାଇଲା ପରି ଅନ୍ୟ ଗାଲଟିକୁ ଦେଖାଇ ଦିଅ। ଯଦି ଇଚ୍ଛା କରୁଥାଏ ହରିଶ୍ଚନ୍ଦ୍ର ହେବାକୁ, ନିଜ ପିତାମାତାଙ୍କର ସେବା କର। ଯଦି ଇଚ୍ଛା କରୁଥାଅ ଗୋଲାପ ଦେଖିବାକୁ, କଣ୍ଟା ଦେଖିବାକୁ ପ୍ରଥମେ ଅଭ୍ୟସ୍ତ ହୁଅ। ଆଉ ଯଦି ଇଚ୍ଛା କରୁଥାଏ ପ୍ରେମ କରିବାକୁ, ତାହେଲେ ରାଧାକୃଷ୍ଣ ଆଉ ଲୈଲା ମଜ୍ନୁ ହୁଅ। ନବବର୍ଷ ଶୀର୍ଷକକୁ ନେଇ ଅପଳ ତାରୁକ ମନୋହରପୁର ମୟୂରଭଞ୍ଜରୁ ଲେଖିଛନ୍ତି, ନବବର୍ଷ ନବବର୍ଷ ତମେ ଆସୁଛ ତ ଆସ, ହୋଇ ଏକ ଦୃଢ଼ ପ୍ରତୀତି। ତମେ ଆସୁଛ ତ ଆସ, ହୋଇ ଏକ ଦୃଢ଼ ପ୍ରତୀତି, ପାଳୁଛ ତ ଦିଅ ଏକ ପୂର୍ଣ୍ଣ ପ୍ରତିଶ୍ରୁତି। ମୋ ପୃଥିବୀର ଧୂସର ଉପତ୍ୟକାରେ, ମୋ ପୃଥିବୀର ଧୂସର ଉପତ୍ୟକାରେ ବୁଣି ଦିଅ ସମ୍ଭାବନାର ବୀଜ। ତହିଁରୁ ଦିନେ ନା ଦିନେ କଅଁଳିବ ସମ୍ପର୍କର ଗଛ, ସେ ଗଛରେ ଫୁଟୁଥିବ, ସେ ଗଛରେ ଫୁଟୁଥିବ ସମ୍ପ୍ରୀତିର ବାରମାସି ଫୁଲ, ଆଉ ପ୍ରତିଟି ପାଖୁଡ଼ା ତାର ଗାଉଥିବ ସଂହତିର ଗଜଲ। ଏ କବିତାଟିକୁ ଲେଖି ପଠାଇଛନ୍ତି ବୀଣାପାଣି ମହାପାତ୍ର, କିନ୍ତୁ କୋଉଠୁ ଲେଖିଛନ୍ତି ସେ ଲେଖିନାହାନ୍ତି। ତାଙ୍କ କବିତାର ଶୀର୍ଷକ ଦେଇଛନ୍ତି ଯନ୍ତ୍ରଣା, କିନ୍ତୁ କବିତା ପଢ଼ିବା ପୂର୍ବରୁ ଏଇଠି ଆପଣଙ୍କ ଯୁବବାଣୀ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ କବିତା ଲେଖିଲା ବେଳେ କିଏ ଲେଖୁଛନ୍ତି ଆଉ କୋଉଠୁ ଲେଖୁଛନ୍ତି ସେ କଥା ଲେଖିବାକୁ ଯେମିତି ମୋଟାମୋଟି ଭାବରେ ଆପଣଙ୍କ ନାଁ ଏବଂ ଠିକଣା ନିର୍ଭୁଲ ଭାବରେ ବଡ଼ ବଡ଼ ଅକ୍ଷରରେ ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖିବେ। ତେବେ ଏଇ କବିତାର ଶୀର୍ଷକ ହେଉଛି ଯନ୍ତ୍ରଣା। ତମେ ଚାଲିଆସ ଦେଖିଯିବ, ବସିଛି ମୁଁ ଟାଇଁ ଟାଇଁ ଖରାରେ ଏଇ ଥୁଣ୍ଟା ଗଛ ମୂଳେ, କେମିତି କାଟୁଛି ମୋ ଦିନ ସବୁ ଆଉ ବିତୁଛି ରାତି ସବୁ। ଦେଖିଯିବ ଥରେ ତମେ ତମ ସ୍ୱପ୍ନର ମୁହଁଟିକୁ, ଚନ୍ଦ୍ରତାରାର ଝାପ୍ସା ଆଲୁଅରେ ତମ ବିଚ୍ଛେଦର ଦିନ ସବୁ ଆଗେଇ ଚାଲିଛି ଦ୍ରୁତ ଗତିରେ। ତମ ବିଚ୍ଛେଦର ଦିନ ସବୁ ଆଗେଇ ଚାଲିଛି ଦ୍ରୁତ ଗତିରେ, ବିଚ୍ଛେଦରେ ଜଳୁଛି ମୁଁ ନୀତି ନିରନ୍ତରେ। ଆଜି ମିଳନର ରାସ୍ତା ସବୁ ଫାଙ୍କା ଅଛି, ଠିକ ତମେ ଭୁଲିଯିବା ପରେ ପରେ, ଠିକ ତମେ ଭୁଲିଯିବା ପରେ ପରେ। ପ୍ରିୟ ଯୁବବାଣୀ ଶୀର୍ଷକକୁ ନେଇ ପଦ୍ମଲୋଚନ ମହାନ୍ତ 13 ସେଣ୍ଟକା ପ୍ରାୟସମା କେଉଁଝର ଲେଖି ପଠାଇଛନ୍ତି, ନବ ବରଷର ସୁନେଲି ସନ୍ଧ୍ୟାରେ ଘେନ ମୋର ଶୁଭ କାମନା,
ନବବରଷର ସୁନେଲି ସନ୍ଧ୍ୟାରେ ଘେନ ମୋର ଶୁଭ କାମନା, ପ୍ରିୟ ଯୁବବାଣୀ ତୋତେ ଭଲ ପାଏ, ବାକି ସବୁ ମିଛ କଳ୍ପନା। ସବୁଜ ବନର ସାତ ରଙ୍ଗ ଭରି, ସବୁଜ ବନର ସାତ ରଙ୍ଗ ଭରି ଆସୁଥାଅ ସବୁଦିନ, ହେ ମୋର ପ୍ରିୟ ତୁମ ହୃଦୟରେ ମୋ ପାଇଁ ଥାଉ ଟିକିଏ ସ୍ଥାନ। କେମିତି କହିବି ତୁମକୁ ମୁଁ କେତେ ଭଲ ପାଏ, କେମିତି କହିବି ତୁମକୁ ମୁଁ କେତେ ଭଲ ପାଏ, ତାରାଙ୍କ ମେଳରେ ନୀଳ ଆକାଶର ବୌଦ ଭିତରେ ଚାରିଆଡ଼େ ଖାଲି ତୁମ ମୁହଁ ଦିଶୁଥାଏ। ତୁମର ସେ କଳ୍ପିତ ନୀଳ ଆଖିରେ, ତୁମର ସେ କଳ୍ପିତ ନୀଳ ଆଖିରେ କେଜାଣି କି ଯାଦୁ ଅଛି, କ୍ରମାଗତ ଭାବେ ମୋ ଭଲ ପାଇବା ବଢ଼ିଛି ଆଉ ବଢି ବଢି ଚାଲିଛି। ଫ୍ରେଣ୍ଡସ୍, ଗପ ପରେ କବିତା, ଆଉ କବିତା ପରେ ଏବେ ଆସନ୍ତା ଶୁଣିବା ଗୋଟେ ସୁନ୍ଦର ଗୀତ। ଗୀତ ଶୁଣିବା ସ୍ମିତା, କିନ୍ତୁ ତା ପୂର୍ବରୁ ଆମ ଫ୍ରେଣ୍ଡସ୍ ମାନଙ୍କୁ ପୁଣି ଟିକେ ମନେ ପକାଇଦେବା ସେ ୟୁଥ୍ ମ୍ୟାଗାଜିନ୍ର କ୍ୱେଶ୍ଚନ୍ କଥା, ତାପରେ ଗୀତ ଶୁଣିବା ନିଶ୍ଚିତ ଭାବରେ। ତେବେ ଏ ମାସ ପାଇଁ ଆମର ପ୍ରଥମ ପ୍ରଶ୍ନ ରହିଛି, କବି ସମ୍ରାଟ କାହାକୁ କୁହାଯାଏ? ଏବଂ ଏ ମାସ ପାଇଁ ଥିବା ଦ୍ୱିତୀୟ ପ୍ରଶ୍ନଟି ଖୁବ୍ ସହଜ, ମାନେ ଆପଣମାନେ ସମସ୍ତେ ଜାଣିଛନ୍ତି ନିଶ୍ଚିତ ଭାବରେ। ଏବଂ ଏହି ପ୍ରଶ୍ନଟି ହେଉଛି, ଓଡ଼ିଶାର କେଉଁଠାରେ ମିଗ୍ ବିମାନ କାରଖାନା ଅଛି? ପ୍ରଶ୍ନଟି ତ ଶୁଣିଲେ, ତେବେ ମୁଁ ଆଉ ଥରେ କହିଦେଉଛି ଦୁଇଟି ଯାକ ପ୍ରଶ୍ନ। ଏ ମାସ ପାଇଁ ପ୍ରଥମ ପ୍ରଶ୍ନ ରହିଛି, କବି ସମ୍ରାଟ ଉପାଧି କେଉଁ କବିଙ୍କୁ ଦିଆଯାଇଛି? ଆଉ ଆମର ଦ୍ୱିତୀୟ ପ୍ରଶ୍ନ ହେଉଛି, ମିଗ୍ ବିମାନ କାରଖାନା ଆମ ଓଡ଼ିଶାର କେଉଁ ଜାଗାରେ ରହିଛି? ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନ ଦୁଇଟିର ସଠିକ୍ ଉତ୍ତର ଲେଖି ଯଥାଶୀଘ୍ର ଆପଣ ଆମ ଠିକଣାରେ ପଠାନ୍ତୁ, ଏବଂ ଲକି ଡ୍ର ମାଧ୍ୟମରେ ଆପଣ ଜିତି ନିଅନ୍ତୁ 300 ଟଙ୍କାର ଚେକ୍। ତେବେ ଆମ ପାଖକୁ ଚିଠି ଲେଖିବାର ଠିକଣା ନୋଟ୍ କରନ୍ତୁ। ଆମ ପାଖକୁ ଚିଠି ଲେଖିବାର ଠିକଣା ହେଉଛି, ୟୁଥ୍ ମ୍ୟାଗାଜିନ୍ କାର୍ଯ୍ୟକ୍ରମ, ଯୁବବାଣୀ ବିଭାଗ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କେନ୍ଦୁଝର, ପିନ୍କୋଡ୍ ନମ୍ବର 7580001। ତାକୁ ଖୋଜୁଛି ତାରା ଯା କାଗଜ ଡଙ୍ଗରେ ତୁ ଯା ଭାସି ଯା ମୋ ପ୍ରିୟା ଦୁଆରେ ତୁ ଯା ଲାଗି ଯା। ତେବେ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାର ସୃଜନୀ ତଥା ଏ ବର୍ଷର ଶେଷ ସୃଜନୀ ସନ୍ଧ୍ୟାକୁ ଏଇଠି ରଖି ଆଜି ପାଇଁ ରହୁଛୁ ଆପଣଙ୍କ ସାଥୀ ମୋସାଲେ ଗ୍ରମପାତ୍ର ଆଉ ମୁସ୍ମିତା ମିଶ୍ର। ଆଜିର ଏହି ସୃଜନୀ କାର୍ଯ୍ୟକ୍ରମଟିକୁ ପ୍ରଯୋଜନା କରିଥିଲେ ଲକ୍ଷ୍ମଣ ପାଲେୟା। ଫେରିଛି ଶ୍ରବଣ ପୁଣି ଫେରିଛି ବରଷା, ଆଜି ଏ ମନରେ ଜାଗେ ମିଳନର ଆଶା। ଶ୍ରବଣ ପୁଣି ଫେରିଛି ବରଷା, ଆଜି ମନରେ ଜାଗେ ମିଳନର ଆଶା। ମନେ ପଡ଼େ ତାର ସେଇ ତୁନି ତୁନି କଥା, ବରଷାରେ ବିଜୁଥିଲା ଲାଜ କୁଡ଼ିଲତା। ସେ ଲାଜକୁ ମନ ଭୁଲି ପାରେ ନା, ମୋ କଥା କି ତାର ମନେ ପଡ଼େ ନା। ଯଦି ଥିବ ସେ ଅବୁଝା କାଗଜ ଡଙ୍ଗରେ ତୁ ଯା ଭାସି ଯା ମୋ ପ୍ରିୟା ଦୁଆ।